ପ୍ରଶ୍ନ ଉଠାଉଛି ଗୋଟିଏ ପୁଅ ଆଉ ଗୋଟେ ଝିଅ ଗୋଟିଏ କ୍ୱାର୍ଟର ଭିତରେ ଶୋଇଥିଲେ ଭାବିଲେ ସେମାନଙ୍କ କହିଲା ଯେ ଆଗ ମାର୍କେଟ କିଏ ପହଞ୍ଚିବ ତାପରେ କ୍ରିମ ଲଗେଇବି ପାଉଡର ଲଗେଇବି ଲିପଷ୍ଟିକ ଲଗେଇବି ଆଇବ୍ରୋ ଲଗେଇବି ତାପରେ ମନ ପସନ୍ଦ ହୁଏ ଡ୍ରେସ ପିନ୍ଧିବି କାନରେ କାନ୍ଧରେ ହଉଛି ଫେରିଟି କରିବି ହାଇ ହିଲ୍ ପିନ୍ଧିବି ତାପରେ ଯାଇକି କ୍ରିମ ପାଉଡର ସ୍ରୋ ଅତର କରୁଛି ତମକୁ ସୁନ୍ଦରୀ କ୍ରିମ ପାଉଡର ସ୍ରୋ ଅତର କରୁଛି ତମକୁ ସୁନ୍ଦରୀ ଆଉ ସେତିକି ଯଦି ନ ଥାନ୍ତା ତମେ ଦେଖା ଯାଆନ୍ତ ନାଇଁ ବନ୍ଦରି ଆଧୁନିକ ଗୀତ ଗୀତରେ ହେଲା ସଂସଦ ଗଲେ ଚାନ୍ଦୁରି ବାକିରେ ତମ କଥା ମାନେ ପଡ଼େ ସାଂସଦ